Hello guys, welcome back to my channel. ତ ଆଜି ଆମେ ବନେଇବା ଛୁଇଁ ଆଉ ଆଳୁର କଷା। ଛୁଇଁ ଆଉ ଆଳୁର କଷା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଇଯିବା। ମୁଁ ଏଠି ଛୁଇଁକୁ ଆଗରୁ ଭାଜିକି ରଖିଥିଲି। ତ ସେ ତେଲରେ ଛୁଇଁକୁ ଭଲ ଭାବରେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଏଠି ମୁଁ ଛୁଇଁରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇଦେଇଛି। ଲୁଣ ଆଉ ହଳଦୀ ଦେଇକି ଛୁଇଁକୁ ଅଳ୍ପ ଟାଇମ୍ ଭାଜି ନେବା। ଏଠି ଦେଖନ୍ତୁ, ଛୁଇଁଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ୟାଠୁ ଅଧିକା ଆମେ ଆଉ ଭାଜିବାନି। ଛୁଇଁକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ସେଇ କଢ଼େଇରେ ଅଳ୍ପ କିଛି ତେଲ ଦେଇକି ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁରେ ମୁଁ ହଳଦୀ ଆଉ ଲୁଣକୁ ଦେଇଦେଇଛି। ଏଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଆମେ ସେଇ କଢ଼େଇରେ ଅଳ୍ପ କିଛି ତେଲ ନେବା। ତେଲଟି ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ଆଉ ଜିରା ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଜିରା ଆଉ ସୋରିଷ ଫୁଟି ଯାଇଛି। ଏଠି ମୁଁ ଗୋଟେ ପିଆଜ ନେଇକି ପିଆଜ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ଦେଇଛି। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ଏଠି ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏଠି ମୁଁ ଅଦା, ରସୁଣ ଆଉ ପିଆଜର ଗୋଟେ ପେଷ୍ଟ କରି ରଖିଥିଲି। ୟାକୁ ମୁଁ 1.5 ଚାମଚ ପକାଇ ଦେଇଛି। ଆପଣ ଆପଣଙ୍କର ତରକାରୀ ଯେତିକି କରୁଥିବେ, ସେଇ ଅନୁସାରେ ଆପଣ ମସଲା କମ୍ ବେଶୀ କରିପାରିବେ। ଏଠି ଆମେ ଗୁଣ୍ଡ ମସଲା ସବୁ ପକାଇଦେବା: ଲୁଣ ଆଉ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଗରମ ମସଲା। ଏଠି ଯଦି ଆପଣଙ୍କୁ ମସଲାଟି କିଛି ଶୁଖିଲା ଲାଗିବ, ତ ଆପଣ ଅଳ୍ପ କିଛି ପାଣି ଦେଇପାରିବେ। ଏଠି ମୁଁ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଠି ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏଠି ଆମେ ଅଳ୍ପ କିଛି ତେଜପତ୍ର ନେଇଯିବା, ଟମାଟୋ ଆଉ କସ୍ତୁରୀ ମେଥି। ଏବେ ଅଳ୍ପ କିଛି ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏଇ ଟମାଟୋଟି ଆମର 50% ସିଝି ଯାଇଛି। ୟାଠୁ ଅଧିକା ଆମେ ଆଉ ସିଝେଇବାନି। ଏବେ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ପରିବା ସିଝିବା ଭିତରେ ଟମାଟୋ ବି ଆମର ସିଝିଯିବ। ଏଠି ମୁଁ ଛୁଇଁ ଆଉ ଆଳୁକୁ ଦେଇଦେଇଛି। ଛୁଇଁ ଆଉ ଆଳୁକୁ ପକାଇକି ଭଲ ଭାବରେ ଗୋଳେଇ ନେବା, ମସଲା ଯେମିତି ତା ସହିତ ମିଶିଯିବ। ଏଠି ମୁଁ ଅଳ୍ପ କିଛି ପାଣି ଦେଇଦେଇଛି, 3 କପ୍ ହେବ। ଏବେ ଆମେ ତରକାରୀକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ରେ ଆମର ତରକାରୀ ସିଝି ଯାଇଥିବ। ଏଇଠି ଆମର ତରକାରୀ ସିଝି ଯାଇଛି। ଟମାଟୋ ବି ସିଝି ଯାଇଛି ଭଲସେ ଆଉ ଆଳୁ ଆଉ ଛୁଇଁ ବି ଭଲ ଭାବରେ ସିଝି ଯାଇଛି। ତରକାରୀ ଆମର ରେଡ଼ି ହେଇଯାଇଛି। ଏବେ ଆମେ ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା ପକାଇଲେ ଟିକେ ଟେଷ୍ଟ ବଢ଼ିଥାଏ। ଏହା ଅପସନାଲ୍ ଅଛି। ଏବେ ଆମ ତରକାରୀଟି ହେଇଯାଇଛି। ଏବେ ଆପଣ ସର୍ଭ କରିପାରିବେ। Thank you.